ମୁଁ ଆଜି ଯେଉଁ ଏଠିକି ଆସିଛି, ମୁଁ ଏ ସଂସ୍ଥା ପାଖରେ ନିହାତି କୃତଜ୍ଞତା ଜ୍ଞାପନ କରିବି ଯେ ଏତେ ବଡ଼ ପଦକ୍ଷେପ ଆଉ ଏତେ ବଡ଼ ଭାବନା, ସଦ୍ଭାବନା, ମନରେ ଜଣଙ୍କର ଭାବନା ନ ଆସିଲେ ଏ କର୍ମ କରିପାରିବେନି। ବହୁତ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କିନ୍ତୁ କିଏ ଲୋକ ଆଗେଇ ଆସୁନାହାନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଯାହାର ମନରେ ଅଛି ପଇସା ନଥିଲେ ବି ସେ ସାହାଯ୍ୟ କରୁଛି। ଏ ସଂସ୍ଥା ଯାହା କରୁଛି ଇଏ ନିହାତି ଯୋଗ୍ୟରେ, ନିହାତି ଭାବରେ ଇଏ ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ଏ ସଂସ୍ଥାର ଉତ୍ତରୋତ୍ତର କାମନା କରୁଛି ମୁଁ। ଆଜି ଗୋଟେ ପବିତ୍ର ଦିନ ଦୀପାବଳି, ଦୀପାବଳିରେ କିଏ କ'ଣ କରୁଛି ସେଇଟା ଅଲଗା କଥା, କିନ୍ତୁ ଆଜିକା ଦିନରେ ସେମାନେ ତାଙ୍କ ସହିତ ଆମେ ମିଶିଛୁ, ଆମ ସହିତ ସେମାନେ ମିଶିଛନ୍ତି, ଆମେ ସମସ୍ତେ ଏକାଠି ହୋଇକି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ସମସ୍ତଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ପ୍ରତ୍ୟେକଟି ମଣିଷ ତାଙ୍କର ପାରୁ ପର୍ଯ୍ୟନ୍ତ ଯେତିକି ସିଏ ପାରୁଛନ୍ତି, ଗରିବ ଲୋକ ଯେଉଁଠି ଦେଖୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ।